ଶ୍ରୀଲଙ୍କାରେ ସବୁଠୁ ଶସ୍ତା ବିଦ୍ୟୁତ୍ ଟାରିଫ୍ ପ୍ରଦାନ କରିବା ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଆଦାନୀ ଗ୍ରୁପ୍ର ଶ୍ରୀଲଙ୍କାର ୱିଣ୍ଡ ପ୍ରକଳ୍ପ ଏହି ଶସ୍ତା ବିଜୁଳି ଯୋଗାଇବ। ଏହା ଶ୍ରୀଲଙ୍କାରେ ପୂର୍ବରୁ ଥିବା ରିନ୍ୟୁଏବଲ୍ ଏନର୍ଜି ଏବଂ ଦେଶରେ ପାରମ୍ପରିକ ଶକ୍ତି ଉତ୍ସରୁ ମିଳୁଥିବା ବିଜୁଳି ଦରଠୁ ବହୁତ କମ୍। ବର୍ତ୍ତମାନ ଏ ଦୁଇଟି ଉତ୍ସରୁ ମିଳୁଥିବା ବିଜୁଳି ଦର 8.75-26.99 ସେଣ୍ଟ ମଧ୍ୟରେ ରହିଛି। ଆଦାନୀ ଗ୍ରୁପ୍ ପକ୍ଷରୁ ନିର୍ମାଣାଧୀନ 484 ମେଗାୱାଟ୍ କ୍ଷମତା ବିଶିଷ୍ଟ ୱିଣ୍ଡ ପାୱାର ପ୍ରୋଜେକ୍ଟ ତା'ର ରିନ୍ୟୁଏବଲ୍ ପାୱାରକୁ ୟୁନିଟ୍ ପିଛା 24.75 LKR ରହିଛି, ଯାହାକି ପାଖାପାଖି 8.25 ସେଣ୍ଟ। ଏହା ଶ୍ରୀଲଙ୍କାରେ ପୂର୍ବରୁ ଚାଲି ଆସିଥିବା ଟାରିଫ୍ ମଧ୍ୟରେ ସବୁଠୁ କମ୍। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ସହ ଶ୍ରୀଲଙ୍କା ସରକାର 20 ବର୍ଷିଆ ପାୱାର ପର୍ଚେଜ୍ ଏଗ୍ରିମେଣ୍ଟ କରିଛନ୍ତି। ଶ୍ରୀଲଙ୍କାର ମନ୍ନାର ଏବଂ ପୁନେରିନ୍ ୱିଣ୍ଡ ପାୱାର ପ୍ରକଳ୍ପ ପାଇଁ ଏହି ଚୁକ୍ତି ହୋଇଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଜରିଆରେ ଶ୍ରୀଲଙ୍କାରେ ରିନ୍ୟୁଏବଲ୍ ପାୱାର ପ୍ରକଳ୍ପର ନିର୍ମାଣ କରୁଛି ଆଦାନୀ ଗ୍ରୁପ୍। ନଭେମ୍ବର ମାସରେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଶ୍ରୀଲଙ୍କାରେ ୱିଣ୍ଡ ପାୱାର ପ୍ରୋଜେକ୍ଟ ନିର୍ମାଣ ପାଇଁ ପ୍ରାଥମିକ ଭାବେ $750 ମିଲିୟନ୍ ଘୋଷଣା କରିଥିଲା। ସମାନ ଭାବେ ବାଂଲାଦେଶ ସହ ଏଭଳି ଚୁକ୍ତି କରିଛି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍। ଶ୍ରୀଲଙ୍କାରେ ଏହି ପ୍ରକଳ୍ପ ଅନୁମୋଦନ ତାରିଖ 2 ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବା ଆଶା କରାଯାଉଛି। ଶ୍ରୀଲଙ୍କା ପାଇଁ ଏହି ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ଶ୍ରୀଲଙ୍କାରେ ଥିବା ଶକ୍ତି ଆବଶ୍ୟକତାକୁ ଏହା ପୂରଣ କରିବ, ଯାହା ବାର୍ଷିକ 5% ହାରରେ ବୃଦ୍ଧି ହେଉଛି। ଅତିରିକ୍ତ ଭାବେ ଆଦାନୀ ଗ୍ରୁପ୍ର ଏହି ପ୍ରକଳ୍ପ ଜରିଆରେ 2030 ସୁଦ୍ଧା ଶ୍ରୀଲଙ୍କାର 70% ରିନ୍ୟୁଏବଲ୍ ଏନର୍ଜି ଟାର୍ଗେଟ୍ ପୂରଣ ହେବ ଏବଂ 2050 ସୁଦ୍ଧା କାର୍ବନ୍ ନ୍ୟୁଟ୍ରାଲିଟି ଲକ୍ଷ୍ୟ ପୂରଣ ହେବ। ଆଦାନୀ ଗ୍ରୁପ୍ର ଏହି ପ୍ରକଳ୍ପ ଶ୍ରୀଲଙ୍କାରେ ବାର୍ଷିକ 270 ମିଲିୟନ୍ ଜୀବାଶ୍ମ ଇନ୍ଧନ ଆମଦାନୀକୁ ରୋକିପାରିବ। ଆଦାନୀ ଗ୍ରୁପ୍ର ସହଯୋଗୀ କମ୍ପାନୀ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍, ଯେଉଁଥିରେ ଫ୍ରାନ୍ସର ଟୋଟାଲ୍ ଏନର୍ଜିର 19.7% ଷ୍ଟେକ୍ ରହିଛି। 2030 ସୁଦ୍ଧା ଆଦାନୀ ଗ୍ରୀନ୍ 50 GW ରିନ୍ୟୁଏବଲ୍ ଏନର୍ଜି ଟାର୍ଗେଟ୍ ରଖିଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପାଖରେ ବର୍ତ୍ତମାନ 10,934 MW କ୍ଷମତା ବିଶିଷ୍ଟ ଅପରେସନାଲ୍ ପୋର୍ଟଫୋଲିଓ ରହିଛି। ଏଥିସହ 12.118 GW କ୍ଷମତା ବିଶିଷ୍ଟ ରିନ୍ୟୁଏବଲ୍ ପ୍ରକଳ୍ପ କାର୍ଯ୍ୟ ନିର୍ମାଣାଧୀନ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ୍ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟର୍କୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।